ଭୂତୁଣୀ କୋଉଠିକାର? ତତେ ଦେଖାଯାଉନି କି? ଆଜି ପୁଣି ତୁମ ଅଣ୍ଡା ଭାଙ୍ଗିଦେଲୁ? ଆରେ ତୁନି, ମୁହଁ ସମ୍ଭାଳିକିନା କଥା କୁହ। ମୁଁ କ'ଣ କରିବି? ଯେବେ ଜାଗା ହିଁ ଏତେ କମ୍ ଅଛି, ଯେବେ ବସା ହିଁ ଏତେ ଲାଗିଗଛି, ସେଥିପାଇଁ ଟିକେ ଛୁଇଁବାରୁ ତମ ଅଣ୍ଡା ତଳେ ପଡ଼ିଯାଉ। ତ କ'ଣ ହେଲା? ଦେଖିକି ଓହ୍ଲେଇ ପାରୁନ କି? ତମ ପାଇଁ ମୋର ଗୋଟାଏ ଅଣ୍ଡା ଭାଙ୍ଗିଗଲା। ବାସ୍, ବହୁତ ହେଲା। ମୁଁ ଆଉ ସହିପାରୁନି। ମତେ ଆଶିଷଙ୍କ ସମାଧାନ ଦରକାର। ହଁ, ଠିକ୍ କହିଛ। ଆଜି ୟାର ଫଇସଲା ହବା ଦରକାର। ଶୁଣ, ସହରକୁ ଚାଲ ସମସ୍ତେ। ସେଠାରେ ମଣିଷଙ୍କ ଘରେ ବି ରହିବା ପାଇଁ ଜାଗା ଅଛି, ଆଉ ଖାଇବା ପାଇଁ ବି ଜାଗା ଅଛି। ସହରରେ ଆମେମାନେ ଫିଟ୍ କେମିତି ରହିବୁ? ମଣିଷଙ୍କ ଘରେ ଯୋଉ ରହିବାର ନୂଆ କୌଶଳ ଅଛି ନା, ଆଜିକାଲି ତମ ସମସ୍ତଙ୍କୁ ମଜା ହିଁ ଆସିଯିବ। ତୁନି, ଚାଲ ନା ଥରେ ଯାଇକି ଦେଖିବା। ଠିକ୍ ଅଛି, ହେଲେ ମତେ ଲାଗୁନି କି ଇଏ ଠିକ୍ ଆଇଡିଆ ବୋଲି। ଇଲୋ ମା ଲୋ, କେତେ ବଡ଼ ବଡ଼ କୋଠା ଘର। ଦେଖ ତୁନି, ଇଏ ରହିଲା ଆମ ନୂଆ ଘର। ହଁ ହଁ, ଦେଖିବା ଆଗକୁ କ'ଣ କ'ଣ ହଉଛି। ଏଠାକାର ଖାଇବା ବହୁତ ଭଲ ବି ସହଜରେ ମିଳିଯାଉଛି। ତେବେ ଏଠାରେ ଲାଇଫ୍ ଏନ୍ଜୟ କରିବ। ଟୁନି ଶୋଇବାକୁ ଯାଉଛି, ହଠାତ୍ ଘର ଜୋରେ ଜୋରେ ହଲିବାକୁ ଲାଗୁଛି। ଟୁନି ଡରିଗଲା। ଇଏ କ'ଣ ହଉଛି? ଭୂମିକମ୍ପ ତ ଆସୁନି। ଆରେ ନା, ମଣିଷମାନେ ଗୀତ ବଜେଇକିନା ନାଚୁଛନ୍ତି। ତ ଆଜି ଆମେ ଶୋଇବା କେମିତି? ଏଠି ରହିବାର ଅଛି ତ ଏସବୁର ଅଭ୍ୟାସ କରିବାକୁ ହିଁ ପଡ଼ିବ। ଏଇ କେମିତିକା ସବୁ ଅଭ୍ୟାସ ରଖିବାକୁ ହବ? ଆରେ ଇଏ କ'ଣ ଖାଇବା ଭଳିଆ ଲାଗୁଥିଲା? ଥୁ ଥୁ, ଇଏ ତ ଆଉ କ'ଣ ବାହାରିଲା? ରକ୍ଷା କର। ଏ ସହରର ଲୋକେମାନେ ଜମାରୁ ବି ସଜାଗ ନୁହନ୍ତି। ସାନୁ, ସହରର ଜୀବନ ଏତେ ବି ଭଲ ନୁହଁ। ମତେ ତ ଜଙ୍ଗଲ କଥା ବହୁତ ମନେ ପଡ଼ୁଛି। ମତେ ତ ମୋ ବସା ହିଁ ବହୁତ ଭଲ ଲାଗେ। ହଁ ଟୁନି, ସେଠାକାର ଶାନ୍ତି ଆଉ ଶୃଙ୍ଖଳା କିଛି ଅଲଗା। ଚାଲ ଫେରିଯିବା। ଫେରି ଆସିଲ କ'ଣ ତୁମେ ଦୁଇ ଜଣ? ସହର କେମିତି ଲାଗିଲା? କିଛି ବି ଠିକ୍ ଲାଗିଲାନି। ଆମ ଘର ସବୁଠାରୁ ଭଲ। ସମସ୍ତଙ୍କୁ ସେୟାର କରିବା ଦରକାର। ଆଉ ହସି ଖେଳିକିନା ରହିବା ଦରକାର, କାହିଁକି ନା ଅସଲି ମଜା ତ ଏଠି ଅଛି। ସବୁ ଚଢ଼େଇମାନେ ମିଶିକିନା ମଜବୁତ ବସା ତିଆରି କରୁଛନ୍ତି। ଟୁନି ଆଉ ରାନୁ ମିଶିକିନା ବହୁତ ଭଲ ଗଛ ବି ଲଗାଉଛନ୍ତି, କାହିଁକିନା ଭବିଷ୍ୟତରେ ତାଙ୍କୁ ଘର ସହଜରେ ମିଳିପାରିବ। ଦେଖିଲ ସାନୁ, ସମସ୍ତେ ମିଶିକିନା ରହୁଛନ୍ତି। କେତେ ଭଲ ଲାଗୁଛି ନା? ହଁ ତୁନି, ନିଜ ଘରର କଥା ହିଁ କିଛି ଅଲଗା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ମୁଁ କହିବି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାଳୁ ଆଉ ଗୌରୀ ନିଜ ଘରେ ବସି ଭାତ ଡାଲମା ଖାଉଥିଲେ। ଗୌରୀରେ, ଆଜି ବି ସାଦା ଡାଲମା? କେତେ ଦିନ ଆଉ ସାଦା ଖାଇବ? ସାଦା ଖାଇ ମୁଁ ବୋର୍ ହୋଇଗଲିଣି। ଘରେ ଆଉ କିଛି ନାହିଁ ଯେ ଭଲ ସୁଆଦିଆ କିଛି ବନେଇବି। ଯାହା ଅଛି ସେଇଆ ଖାଅ। ନା, ମୁଁ ଆଉ ଖାଇପାରିବି ନାହିଁ। ମୁଁ ଯାଉଛି ବାହାରକୁ ଗୁପଚୁପ୍ ଖାଇକି ଆସିବି। ହୋଇଲୋ କାଳୁ, ତୁମେ ଏକୁଟିଆ ଯିବ ଗୁପଚୁପ୍ ଖାଇବାକୁ? ମୁଁ ବି ଯିବି, ସାଙ୍ଗରେ ଗୁପଚୁପ୍ ଖାଇବି। ବହୁତ ଦିନ ହେଲା ଗୁପଚୁପ୍ ଖାଇନି। ଏମିତି ବି ଘରେ ବସି ବୋରିଂ ହୋଇଗଲିଣି। ଚାଲ, ମତେ ବି ନେଇକି ଚାଲ। ହଉ ହେଲା ଗୌରୀ, ଜଲ୍ଦି ଜଲ୍ଦି ରେଡି ହୋଇଯା, ଆଜି ବାହାରକୁ ଯିବା, ବୁଲାବୁଲି କରି ଗୁପଚୁପ୍ ଖାଇକି ଆସିବା। ହଉ ହେଲା, ମୁଁ ଟିକେ ମେକଅପ୍ ହୋଇଯାଏ, ଟିକେ ଲିପଷ୍ଟିକ୍, ଫେସ୍ ପାଉଡର ଲଗେଇ ନଉଛି।
ତୁମେ ବା କେତେ ଆଉ ମେକଅପ୍ ହବ? ତୁମ ନାଁ ହଉଛି ଗୋରୀ, କେତେ ଆଉ ମେକଅପ୍ ହବ? ଚାଲ ଚାଲ, ନହେଲେ ଧନିଆ ଗୁପଚୁପ ବାଲା ଗୁପଚୁପ ସବୁ ସରିଯିବ ଆଉ ତୁମେ ପୁଣି ତୁମ ମୁହଁ ଫୁଲେଇ ଦବ। ବାସ୍ ହୋଇଗଲା, ଖାଲି ଟିକେ କ୍ରିମ ଲଗେଇ ଦିଏ। କାଳୁ ଆଉ ଗୋରୀ ଦୁଇଜଣ ନିଜ ଘରୁ ବାହାରୁଥିଲେ। ଠିକ୍ ସେତିକି ବେଳେ ଡୋର ବେଲ୍ ବାଜିଲା। କାଳୁ ପଚାରିଲା, କିଏ? ବାହାରୁ ଟିକି ଚଢ଼େଇ ଆଉ ରାନୀ ଚଢ଼େଇ କହିଲେ, ଆମେ ଟିକି ଆଉ ରାନୁ। କାଳୁ ଡୋର ଖୋଲିଲା। ଟିକି ଚଢ଼େଇ ଆଉ ରାନୀ ଆସିଲେ। କାଳୁ ଭାଇ ଆଉ ଗୋରୀ ଭାଉଜ, ଶୁଣ ଶୁଣ, ଜଲ୍ଦି ଜଲ୍ଦି ନିଜ ବସା ଘରକୁ ମଜବୁତ କରି ସଜାଡ଼ି ଦିଅ। ନ୍ୟୁଜରେ ଆସି କାଲି ସକାଳୁ ଜୋରରେ ବର୍ଷା ହେବ। ହଁ, ବର୍ଷା ସାଙ୍ଗକୁ ଝଡ଼ ଆଉ ଜୋର ଜୋର ପବନ ବି ହବ। ଆଚ୍ଛା ହଉ, ବର୍ଷା ହେଲେ ହବ, ଆମେ କଣ କରିବୁ? ନିଜ ବସାକୁ ଠିକ୍ ଗଛରେ ଭିଡ଼ି ବାନ୍ଧି ଦିଅ। ଜଙ୍ଗଲରେ ସମସ୍ତେ ନିଜ ନିଜର ଘରକୁ ବାନ୍ଧି ଦେଇଛନ୍ତି ଆଉ ଜଙ୍ଗଲର ମୁଖ୍ୟମନ୍ତ୍ରୀ କହିଛନ୍ତି ପବନ ଏତେ ହବ ଯେ ଘର ସବୁ ଉଡ଼ିଯିବ। ହଉ ହଉ ହେଲା, ଏବେ ଆମେ ବାହାରକୁ ବାହାରିଲୁଣି, ଆମେ ଏସବୁ କରିପାରିବୁନି। ତୁମେ ଆମ ପଡ଼ୋଶୀ, ସେଥିପାଇଁ ଆମେ ଭଲ ପାଇ କହିଲୁ ଆଗେ ତମ ଇଚ୍ଛା। ହୋଇଲୋ କାଳୁ, ତୁମେ ଚାଲୁନା, ଆମେ ଯିବା, ଡେରି ହେଲାଣି ପରା, ନହେଲେ ଧନିଆ ଭାଇର ଗୁପଚୁପ ସରିଯିବ। ହଁ ରେ ଗୋରୀ, ଚାଲେ, ଏ ଟିକି ଆଉ ରିନା ପାଇଁ ଆମର ଡେରି ହୋଇଗଲା ବହୁତ। ସେଠୁ ଆସିକି ଦେଖିବା, ଆମେ ବସା ଘରକୁ ସଜାଡ଼ିବା। କାଳୁ ଆଉ ଗୋରୀ ଦୁଇଜଣ ସେଠୁ ଉଡ଼ି ଚାଲିଗଲେ। ସେଠି ଭିଡ଼ରେ ଧନିଆ ଗୁପଚୁପ ଠେଲାଟିଏ ଥିଲା। ଗୁପଚୁପ ଦୋକାନ ପାଖରେ ବହୁତ ଭିଡ଼। ଧନିଆ ସମସ୍ତଙ୍କୁ ଗୁପଚୁପ ଦେଉଥିଲା। କାଳୁ ଆଉ ଗୋରୀ ଉଡ଼ି ଆସି ପହଞ୍ଚିଲେ ସେଠି। ହୋଇଲୋ ଧନିଆ ଭାଇ, ଦୁଇଟା ପତ୍ର ଦେଲୁ, ଆଉ ଭଲ କି ମଟର, ପିଆଜ, ଧନିଆ ପକେଇ ମସଲାଟା ବନା। ମୋ ଗୋରୀ ଆଜି ଗୁପଚୁପ ଖାଇବ, ଆଉ ପାଣିରେ ପୁଦିନା ଆଉ ଆମ୍ବ ଅଦା ପକେଇବୁ ତୁ। ହଁ ରେ କାଲୁ ଭାଇ, ଧନିଆ ପତ୍ର ରେଟ୍ ବହୁତ ଏବେ। ଧନିଆ ପାଉଡରଟା ପକେଇ ମଟର ପିଆଜ ଦେଇ ମସଲାଟା ବନେଇଛି। ନିଅ ନିଅ, ତୁମେ ଦୁଇଜଣ ପତ୍ର ଧର, ମୁଁ ଗୁପଚୁପ ଦଉଛି। ଧନିଆ ଭାଇ, ତୁମେ ସେ ମସଲାରେ ଟିକେ ରାଗ ଜୋର କରି ପକାଅ। ହଁ ଗୋରୀ ଭାଉଜ, ପକଉଛି। ଧନିଆ ଗୋଟି ଗୋଟି କରି ଗୁପଚୁପ ବାଢ଼ି ଚାଲିଲା। ଗୋରୀ ଆଉ କାଳୁ ଖାଇ ଚାଲିଲେ। ଧନିଆ ଭାଇ, ମସଲାଟା ଭଲ ହେଇଛି, ତୁମେ ଖଟା ପାଣିଟା ଟିକେ ବେଶୀ କରିକି ଦିଅ। ପାଖରେ ଠିଆ ହୋଇଥିଲା ଜଗନ, ତା ସ୍ତ୍ରୀ ଲୋରି ଠିଆ ହୋଇଥିଲା। ହେଇଟି ଦେଖୁଛ, ଏ ଗୋରୀ ଆଉ କାଳୁ କେବେଠୁ ଗୁପଚୁପ ଖାଉଛନ୍ତି, ଆମ ନମ୍ବର ଆସିବନି ଲାଗୁଛି। ହଁ, ମତେ ବି ସେଇଆ ଲାଗୁଛି, ଏ ଦୁଇଜଣ ସବୁ ଗୁପଚୁପ ସପଚାଟ କରିଦେବେ। କାଳୁ ଭାଇ, ଆଉ ଖାଇବ ନା ଶୁଖିଲା ଦେବି? ନା ନା, ଜମାରୁ ମନ ଭରିନି, ମୁଁ ଆହୁରି ଖାଇବି। ହଁ, ଗୋରୀ, ତୁମେ ଯେତେ ଖାଇବା କଥା, ଧନିଆ ଭାଇ ତୁମେ ଗୁପଚୁପ ଦେଇ ଚାଲ। ଧନିଆ ଗୋଟି ଗୋଟି କରି ଗୁପଚୁପ ଦେଇ ଚାଲିଲା। କାଳୁ ଆଉ ଗୋରୀ ଖାଇ ଚାଲିଲେ। ଗୁପଚୁପ ବାକ୍ସରୁ ଧୀରେ ଧୀରେ କରି ଗୁପଚୁପ ସରିବାକୁ ଲାଗିଲା। କିଛି ଟାଇମ ପରେ ସବୁ ଗୁପଚୁପ ସରିଗଲା। କାଳୁ ଭାଇ, ଏବେ ସବୁ ଗୁପଚୁପ ସରିଗଲା, ଏବେ ଶୁଖିଲା ଖାଇଦିଅ। ହଁ, ମତେ ମିଠା ଚଟଣି ଲଗେଇ ଶୁଖିଲା ଦିଅ ଧନିଆ ଭାଇ। ସେପଟେ ଜଗନ ଆଉ ତା ସ୍ତ୍ରୀ ଗୁପଚୁପ ସଫା ଦେଖି କହିଲେ, ହୋଇରେ କାଳୁ ଭାଇ, ଗୋରୀ, ତୁମେ ଦୁଇଜଣ ଏତେ ଗୁପଚୁପ ଖାଇଲ ଯେ ଆମ ପାଇଁ ଟିକେ ରଖେଇ ଦେଲନି। ଆମେ ଏବେ କେଉଁଠୁ ଯିବୁ ଖାଇବାକୁ? ମୋ ଗୋରୀ ଆଜି ବୁଲିବାକୁ ବାହାରିଛି, ସେ ମନ କଲା ଖାଇବାକୁ, ତ ମନା କରି ହବନି ନା। ତୁମେ ଦୁଇଜଣ ଆଗ ଛକକୁ ଯା, ଖାଇଦବ। କାଳୁ ଆଉ ଗୋରୀ ଏବେ ଘରକୁ ଫେରିଲେ। ଫେରିବା ବାଟରେ ଦେଖିଲେ ଟିକି ଚଢ଼େଇ ଆଉ ରାନୀ ତାଙ୍କ ବସା ସଜାଡୁଛନ୍ତି। କାଳୁ ଭାଇ, ଫେରି ଆସିଲ, ଭଲ କଲ। ଏବେ ନିଜ ବସାକୁ ସଜାଡ଼ି ଦିଅ। ରେଡିଓରେ ନ୍ୟୁଜରେ କହୁଥିଲା କାଲି ସକାଳୁ ଜୋର ଜୋର ବର୍ଷା ପବନ ଚାଲୁ ହବ, ଆଉ 7 ଦିନ ଧରି ହବ। ନାଇଁ, ଏବେ ଆମେ ଥକି ଯାଇଛୁ, କାଲି ସକାଳେ ଦେଖିବା। ହଁ ରିନା, ଆମେ କାଲି ସକାଳେ ଉଠି ଆମ ବସାକୁ ଠିକ୍ କରିଦବୁ। ଏବେ ପେଟେ ଗୁପଚୁପ ଖାଇଛୁ, ଜମାରୁ କିଛି କାମ କରିପାରିବୁନି। ଯାହା ତୁମ ଖୁସି, ପଡ଼ିଶା ହିସାବରେ ଯାହା କହିବାର ଥିଲା କହିଲୁ, ଏବେ ତୁମ ଇଚ୍ଛା। କାଳୁ ଆଉ ଗୋରୀ ଘରକୁ ଫେରିଗଲେ। ଆଜି ବାହାରେ ବୁଲି ବଢ଼ିଆ ଲାଗିଲା, ଆଉ ତା ସାଙ୍ଗକୁ ଗୁପଚୁପଟା ବଢ଼ିଆ ସୁଆଦିଆ ହୋଇଥିଲା। ଭଲ ହୋଇଥିଲା, ଏବେ ଆମେ ଶୋଇଯିବା, ସକାଳୁ ବର୍ଷା ହବ, ଆମ ବସା ଠିକ୍ କରିବାକୁ ହବ।
ତୁମେ ଏତେ ଚିନ୍ତା କାହିଁକି କରୁଛ ଯେ? ବର୍ଷା ଫର୍ଷା କିଛି ହବନି। ପଡ଼ିଶା ମାନେ ସବୁ ଏମିତିକା କହୁଛନ୍ତି। ଚାଲ ଚାଲ, ତୁମେ ମୋବାଇଲରୁ ସମ୍ବଲପୁରୀ ଗୀତଟା ଲଗେଇଲ। ବହୁତ ଦିନ ହେଲା ଶୁଣିନି। କାଳୁ ମୋବାଇଲରେ ଗୀତ ଲଗେଇଲା। ରାତି ହୋଇଗଲା, ଦୁଇଜଣ ଶୋଇଗଲେ। ସକାଳୁ ଜୋର ଜୋର ପବନ ବର୍ଷା ଆରମ୍ଭ ହୋଇଗଲା। କାଳୁ ଆଉ ଗୋରି ନିଜ ବସା ଭିତରେ ନିଘୋଡ଼ ନିଦରେ ଶୋଇଥିଲେ। ଗୋରି ନିଦ ଭାଙ୍ଗିଗଲା। ହୋଇଲୋ କାଳୁ, ଇଏ କ'ଣ ଜୋର ଜୋର ପବନ, ବର୍ଷା, ବିଜୁଳିର ଶବ୍ଦ ଶୁଭୁଛି? ଚାଲ ଆମେ ବସା ବାନ୍ଧିବା, ନହେଲେ ବସା ଉଡ଼ିଯିବ। ମୁଁ ପରା ଉଠି ପାରୁନି। କାଲି ଧନିଆ ଭାଇ ଜୋର କରି ଲଙ୍କା ଗୁଣ୍ଡ ଗୁପଚୁପରେ ପକେଇଥିଲା, ତାକୁ ଖାଇ ମୋ ପେଟ ପୁରା କ'ଣ କ'ଣ ହଉଛି। ମୁଁ ଜମାରୁ ଉଠି ପାରୁନି। ହୋଇଲୋ କାଳୁ, ତୁମେ ନ ଉଠିଲେ ଏ ବର୍ଷାରେ ଆମ ଘର ଭାଙ୍ଗିଯିବ। ଆମେ ଏ ପବନରେ ଉଡ଼ିଯିବୁ। ଗୋରି, ରିନା ଆଉ ଟିକି ଚଢ଼େଇ ଠିକ୍ କହୁଥିଲେ। ଆମେ ନିଜ ବସାକୁ କାଲି ସଜାଡ଼ି ବାନ୍ଧି ଦେଇଥିଲେ ଆଜି ଏ ଅବସ୍ଥା ହୋଇନଥାନ୍ତା। ହଁ, ଠିକ୍ କହିଲ। ଆମେ ସମୟ ଥାଉ ଥାଉ ଆମ କାମ କରିଲୁ ନାହିଁ ବୋଲି ଆଜି ଏ ଅବସ୍ଥା। ରିନା ଆଉ ଟିକି ଚଢ଼େଇ ସତ କହୁଥିଲେ। ବର୍ଷା ଜୋର ଜୋର ହବାକୁ ଲାଗିଲା। ବିଜୁଳି ଆଉ ପବନ ବି ହଉଥିଲା। ଘର ଭିତରେ ବର୍ଷା ପଶିଗଲା। କାଳୁ ଆଉ ଗୋରି ବର୍ଷା ପାଣିରେ ଭାସିଗଲେ। ଆଲୋ, ଇଏ କ'ଣ କରିବି? ଭାସିଗଲି ଲୋ, ଭାସିଗଲି। ହୋଇଲୋ କାଳୁ, ବଞ୍ଚାଅ ମୋତେ, ମରିଗଲି ଲୋ। କାଳୁ ଆଉ ଗୋରି ବହୁତ କଷ୍ଟ କରି ଟିକି ଚଢ଼େଇ ଘରକୁ ଗଲେ। ଆରେ ଆରେ, ଇଏ କ'ଣ ହେଲା ତୁମର? ଆମେ କହୁଥିଲୁ ନା, ସମୟ ଥାଉ ଥାଉ ବସା ମଜବୁତ କରିଥିଲେ ଆଜି ଏ ଅବସ୍ଥା ହୋଇନଥାନ୍ତା। କାଳୁ ଆଉ ଗୋରି ବର୍ଷା ଥମିବା ପର୍ଯ୍ୟନ୍ତ ଟିକି ଚଢ଼େଇ ଘରେ ରହିଲେ। କାଳୁ ପେଟ ଖରାପ ସାଙ୍ଗକୁ ଛିଙ୍କ ଆଉ ଥଣ୍ଡା ଧରିଦେଲା। କାଳୁ ଆଉ ଗୋରି ବହୁତ କଷ୍ଟ ସହିଲେ। ସାଙ୍ଗମାନେ, ଏ କାହାଣୀରୁ ଆମେ ଶିଖିଲୁ ସମୟ ବଡ଼ ମୂଲ୍ୟବାନ। ସମୟରେ ସବୁ କାମ କରିବା ହିଁ ବୁଦ୍ଧିମାନ କାମ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ମୁଁ କହିବି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।